କୋକଲି ମାଛଟା ଭାରି ସୁନ୍ଦର, ଦେଖିବାକୁ ଚାନ୍ଦି ଭଳିଆ। ସରକାର ବହୁତ ଭାବିଲା ପରେ ଏ ନିଷ୍ପତ୍ତିରେ ପହଞ୍ଚିଛନ୍ତି। ଏ ସମୁଦ୍ର ତ ଆମ ନିଜର ନା। ଇଏ ସବୁ ସରକାରୀ ଲୋକଙ୍କର ଫନ୍ଦି ଅଛି, ଆମକୁ ଏଠୁ ଉଠେଇକିରି କେଣ ଗୋଟାଏ ଠିକ କରିବେ। ଆମେ ହାରିଯିବୁ ହେଲେ ସମୁଦ୍ରକୁ କେମିତି ରୋକିବୁ? ହା, ମୁଁ ତତେ 7 ଦିନ ସମୟ ରଖିଛି। କାହିଁକି ଜବାବ ଦେ, କାହିଁକି ତୁ ଏମିତିକା କ'ଣ ଦେଖୁଛୁ?